ଶୁଣ, ମୁଁ ତମକୁ ଯୋଉ କହିଲି, ତମେ ତାହେଲେ ୟା ଭିତରେ ଭୁଲିଗଲଣି। ଆଚ୍ଛା, ବାକି ସବୁ କଥା ତ ମନେ ରଖୁଛ, ଏଇ କଥାଟା ଭୁଲିଗଲ କେମିତି? କେତେ ଥର ତମକୁ କହିଛି, ମୋ ସ୍କୁଲରୁ ଘରକୁ ଫେରିବା ପରେ ତମେ ମୋ ସାମ୍ନାରେ ଠିଆ ହେଇ କେବେ ବି କଥାବାର୍ତ୍ତା କରିବନି। ମୁଡ୍ ଖରାପ ହୁଏ ସେଥିରେ, ସ୍କୁଲରୁ କିଏ କେଉଁ ମୁଡ୍ ନେଇକି ଆସିଥିବ ଆଉ ତମେ ଦୌଡ଼ି ଆସି ଜାଣ ହେଟା କପିଦେବ। ନାଇଁ ମାନେ କ'ଣ? ଚୁପ୍ ଚୁପ୍ ଏକଦମ ତମ ଚୁପ୍ ଚୁପ୍। ମୋ କଥା ଏପର୍ଯ୍ୟନ୍ତ ସରିନି, ତମକୁ କହିବା ପାଇଁ ମୁଁ ଏପର୍ଯ୍ୟନ୍ତ ପରମିସନ ଦେଲିନି। କୁହ, ଦେଇନି ନା? ନାଇଁ, ପରମିସନ ଦେଇନ। ତାହେଲେ ତାହେଲେ ଏଇ ସବୁ କଥା ଦୌଡ଼ି ଆସି ମୋ ପାଖରେ କହିବା କ'ଣ ଦରକାର ଥିଲା? କେତେ ଥର ତ ମୁଁ କହିଛି, ମୁଁ ସ୍କୁଲରୁ ଫେରିବା ମାତ୍ରେ ମୋ ପାଇଁ ଗୋଟେ କପ୍ ଗରମା ଗରମ କଫି ନେଇକି ଆସିବ ଆଉ ତାପରେ ତମର ଯାହା ଇଚ୍ଛା କହିବ। ହେଲେ ତମର ବୁଦ୍ଧି ସୁଧି କିଛି ନାହିଁ, କେଉଁ ଭାଷାରେ ତମକୁ କହିବି ମୁଁ ନିଜେ ବି କିଛି ବୁଝିପାରୁନି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।